ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to my another mini vlog। ତ ଆଜି ସଣ୍ଡେ ଥିଲା। ସକାଳୁ ସକାଳୁ ଟିକେ ପୂଜା ସାରିକି, ବ୍ରେକଫାଷ୍ଟ ସାରିକି ମୁଁ ମୋର ଦିନଚର୍ଯ୍ୟା ମାନେ କାମରେ ଲାଗିଯାଇଥିଲି। ଯେହେତୁ ମୋର ପାଖରେ ଛୁଆଟେ ଅଛି, ତ ମୁଁ ନିଜକୁ ସେତିକି ସମୟ ଦେଇପାରୁନି, ଭିଡ଼ିଓଜ୍ ବି ଏତେଟା ପ୍ରପରଲି ବନେଇ ପାରୁନି। ବଟ୍ ଯେତେବେଳେ ଟାଇମ୍ ପାଉଛି, ଟ୍ରାଏ କରୁଛି ଆପଣମାନଙ୍କ ସହିତ କନେକ୍ଟ ରହିବା ପାଇଁ। ଆଜି ଗୋଟେ ସୁନ୍ଦର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ଯେହେତୁ ସଣ୍ଡେ ଥିଲା, ହଜବେଣ୍ଡ ମାଛ ନେଇକି ଆସିଥିଲେ। ତ ମୁଁ ମାଛକୁ ଦେଖନ୍ତୁ ଏମିତି କିଛି ମ୍ୟାରିନେଟ୍ କରିଥିଲି। ତାୱା ପ୍ୟାନ୍ ବସେଇଥିଲି। ଯେଉଁ ମାଛର ଲାଞ୍ଜ ଉପର ପିସ୍ଟା, ମୁଁ ସେଇଟା ତରକାରୀ ପାଇଁ ସବୁବେଳେ ରଖେ। ତ ଏଇଟା ମୋର ପେଟ ପିସ୍ କୁହନ୍ତି ୟାକୁ, ଯେଉଁ ମଝିରେ ମଝି ପିସ୍ ଗୁଡ଼ା, ଯେଉଁଟାକି ଆମେ ତାୱା ଭଜା ଏମିତି କଲେ ବହୁତ ଭଲ ଲାଗେ। ସେଇଟା ମୋ ହଜବେଣ୍ଡକୁ ବହୁତ ପସନ୍ଦ। ତ ଫାର୍ଷ୍ଟରେ ମୁଁ ଟିକେ କରି ବନେଇ ଦେଇଥିଲି, ଆଳୁକୁ ଫ୍ରାଏ କରିଦେଇଥିଲି, ମାଛକୁ ଫ୍ରାଏ କରିଦେଇଥିଲି। ଏମିତି କିଛି ପିଆଜ, ଟମାଟୋ ଚପ୍ କରିଥିଲି, ଯେଉଁଟାକି ତା ପାଇଁ ମସଲା ରେଡ଼ି କରିକି ଟିକେ ମାଛ ତରକାରୀ ବନେଇ ଦେଇଥିଲି। ମୋ ହଜବେଣ୍ଡକୁ ତ ମାଛ ତରକାରୀ ପସନ୍ଦ ନାହିଁ। ସେ ବେଶୀ ପ୍ରିଫର୍ କରନ୍ତି ତାୱା ଭଜା ମାଛକୁ। ବଟ୍ ମୁଁ ଟିକେ ତରକାରୀ ଖାଏ, ମାନେ ମାଛ ତରକାରୀ ମୋତେ ଟିକେ ଭଲ ଲାଗେ। ତ ମୁଁ ଏମିତି କିଛି ୱେରେ ବନେଇଥିଲି। ତ ଦେଖିପାରୁଛନ୍ତି, ଅଲମୋଷ୍ଟ ମୋର ମାଛ ତରକାରୀ ରେଡ଼ି ହେଇସାରିଲାଣି। ତ ଏପଟେ ମୁଁ ପ୍ୟାନ୍ରେ କିଛି ତେଲ ଗରମ କରିଦେଲି। କଟା ହେଇଥିବା ମାଛକୁ ମ୍ୟାରିନେଟ୍ କରିକି ରଖିଥିଲି। ଆଉ ମାଛକୁ ଯଦି ମ୍ୟାରିନେଟ୍ କରିକି ରଖିଦେବା, ତା ଟେଷ୍ଟଟା ଆଉ ଟିକେ ଭଲ ଲାଗେ। ରିଫାଇନ୍ ତେଲରେ ମାଛ ଭାଜିଲେ ବି ଭଲ ଲାଗିବ, କିନ୍ତୁ ମୁଁ ଟିକେ ସୋରିଷ ତେଲକୁ ପ୍ରିଫର୍ କରେ ସବୁବେଳେ। ମୋତେ ବହୁତ ପସନ୍ଦ ଯେହେତୁ ସୋରିଷ ତେଲ। ତ ଏପଟେ ମୋର ମାଛ ତରକାରୀ ବି ରେଡ଼ି ହେଇସାରିଥିଲା। ଓ ମାଇ ଗଡ଼୍, ଗରମ ଏତେ ଜୋର ହେଉଥିଲା, ମାନେ ମୋତେ ଦେଖିପାରୁଛନ୍ତି ନା ଆପଣମାନେ, ଝାଳରେ ପୁରା ବୁଡ଼ି ଯାଇଥିଲି ମୁଁ। ତାପରେ ଟିକେ ରିଫ୍ରେଶ୍ ହେଇକି ଆମେ ବସି ଯାଇଥିଲୁ ଲଞ୍ଚ ପାଇଁ। ଦେଖିପାରୁଛନ୍ତି, ମାଛ ତରକାରୀ, ଭାତ, ମାଛ ତାୱା ଭଜା ଆଉ ହଜବେଣ୍ଡକୁ ଡାଲି ଟିକେ ଦରକାର, ତ ଡାଲି ବି ବନିଥିଲା। ଆମ୍ବ ବି ଥିଲା ସାଇଡ଼୍ରେ। ହେଉଛି ମାଛର ମୁଣ୍ଡ ପିସ୍। ମୋ ପାଇଁ ସ୍ପେଶାଲି, ମୋତେ ବହୁତ ପସନ୍ଦ ମାଛର ମୁଣ୍ଡ। ତ ବର୍ଷା ବି ଟିକେ ହେଉଥିଲା। ତ ଆମେ ସମସ୍ତେ ମିଶିକି, ମାନେ ମୋ ହଜବେଣ୍ଡର ମୋର, ଯେହେତୁ ଆମିଷ ଆମେ ଖାଉଛୁ ଅଲଗାରେ, ତ ମିଶିକି ଆମେ ଖାଇଥିଲୁ। ଏତେ ବଢ଼ିଆ ଲାଗିଥିଲା ଖାଇବା, ମାନେ କ'ଣ କହିବି। ତ ସଣ୍ଡେଟା ତ ପୁରା ମୋ ବହୁତ ବଢ଼ିଆ ଲାଗିଥିଲା ମୋତେ। ତାପରେ ଖାଇବା ପିଇବା ସରିବା ପରେ ମୋ ଛୁଆ ପାଖକୁ ଟିକେ ଆସିଯାଇଥିଲି। ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି। ସିଏ ଟିକେ ଖାଇକି ରେଷ୍ଟ ନେଇଥିଲା। ତାପରେ ଆମେ ଇଭିନିଂରେ ବାହାରି ଯାଇଥିଲୁ ବାହାରକୁ, କାହିଁକି ନା ଆମକୁ ଯିବାର ଥିଲା ବ୍ରହ୍ମପୁର। ଟିକେ କାମ ଥିଲା ଆମର, କିଛିଟା ସୁଟ୍ ଥିଲା। ସୁଟ୍ ସାରି ଆମେ ଇଭିନିଂ ସ୍ନାକ୍ସ କରିଥିଲୁ। ଦେଖନ୍ତୁ, ସତ୍ୟ ତା ଭାଣିଜୀ ସହିତ କେମିତି ଖେଳୁଛି। ତ this is all about today. Thank you, thank you so much, guys, for your love and blessings. Jay Jagannath.